ପୁରୀ ବାଲିଘାଟସ୍ଥିତ ବରିଷ୍ଠ କବି ତଥା ସମାଜସେବୀ ବିଶ୍ୱମ୍ବର ସାହୁଙ୍କର ପିତା ନବଘନ ସାହୁଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ସ୍ଥାନୀୟ ବାସଭବନ ପରିସରରେ ଏକ ଶୋକସଭା ସହ ପାଳିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ପ୍ରମୋଦ ଦଳେଇ, ଜ୍ୟୋତିର୍ବିଦ ଅନାମଚରଣ ସାହୁ, ବରିଷ୍ଠ କବି ଶିବସୁନ୍ଦର ମିଶ୍ର ଏବଂ ଦୟାନିଧି ପଣ୍ଡା ଯୋଗଦାନ କରିଥିଲେ। ଏହାପରେ ଅତିଥିମାନଙ୍କ ଦ୍ୱାରା ନବଘନ ସାହୁଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରାଯାଇଥିଲା। ଏହାପରେ ଅତିଥିମାନଙ୍କ ଦ୍ୱାରା ଏକ ସ୍ମରଣିକା ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୁତ୍ର ବିରଞ୍ଚି ନାରାୟଣ ସାହୁ, ବିଶ୍ୱମ୍ବର ସାହୁ, ବିକ୍ରମ କୁମାର ସାହୁ ଏବଂ ନାତି ସତ୍ୟନାରାୟଣ ସାହୁ, ଆଦିତ୍ୟ ନାରାୟଣ ସାହୁ ପ୍ରମୁଖ ପ୍ରିୟଜନମାନେ ଯୋଗଦାନ କରିଥିଲେ।